କିନ୍ତୁ ପାଣି ସୁବିଧା ନଥିଲା, ପାଣି ପାଇଁ ଟିକେ ମାଗିଲୁ ଯେ ପାଣି ବୋଟେ କେଉଁଠୁ ଦେଲେନି, ମାନେ ପାଣି ସ୍ପ୍ରେ ନାହିଁ କି ପାଣି ଟିକେ ଟୋପାଇ ବି ଦେଲେନି କେହି ବି, ପାଣି ତ କେହି ଦେଉନାହାନ୍ତି କିମ୍ବା ଗରମରେ ଆଉ ସମ୍ଭାଳିଲାନି, ମୁଣ୍ଡ ବୁଲେଇକି ପଡ଼ିଗଲେ। ଶ୍ରାବଣ ମାସର ତୃତୀୟ ସୋମବାରରେ ଲିଙ୍ଗରାଜ ମନ୍ଦିରକୁ ଜଳଲାଗି କରିବା ପାଇଁ ଆସିଥିଲେ କାଉଡ଼ିଆମାନେ, କିନ୍ତୁ ବ୍ୟବସ୍ଥାର ଅବହେଳା ଫଳରେ ଅସୁସ୍ଥ ହୋଇପଡ଼ିଛନ୍ତି 5ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏବଂ ତୁରନ୍ତ ତାଙ୍କୁ ମେଡ଼ିକାଲରେ ଆଡମିଟ୍ କରାଯାଇଛି। କ୍ୟାମେରା ପର୍ସନ୍ ପପୁ ଅଛନ୍ତି, ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଇଏ ହେଉଛି ମ୍ୟୁନିସିପାଲିଟି ହସ୍ପିଟାଲର ଦୃଶ୍ୟ ରହିଛି, ଯେଉଁଥିରେ କି କାଉଡ଼ିଆମାନଙ୍କର ଶରୀର ଅସୁସ୍ଥ ହୋଇପଡ଼ିବା ଫଳରେ ତାଙ୍କୁ ମେଡ଼ିକାଲ ଅଣାଯାଇଛି ଏବଂ ମେଡ଼ିକାଲରେ ଅଣାଯିବା ପରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟିଲା, ଯେତେବେଳେ କାଉଡ଼ିଆମାନେ ଆସୁଛନ୍ତି ପାଣିଭାର ଧରିକି ଲିଙ୍ଗରାଜ ମନ୍ଦିର ମନ୍ଦିରରେ ଜଳ ଲାଗି ପାଇଁ, ସେତେବେଳେ କ'ଣ ଘଟଣା ଘଟିଲା, ପ୍ରତିକ୍ରିୟା କିଛି ନେବା? ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ? ମୁଁ ଆସିଛି ନାଚୁଣୀରୁ, ନାଚୁଣୀ ଖୋର୍ଦ୍ଧା। କ'ଣ ହେଲା, କାହିଁକି ଆପଣଙ୍କର ମ୍ୟାଡ଼ାମଙ୍କର ଦେହ ଏମିତି ଶୀଘ୍ର ଅସୁସ୍ଥ ହୋଇଗଲା ସଡନ୍? ମେନ୍ ହେଲା ସେଠି ପାଣିର ବ୍ୟବସ୍ଥା ନଥିଲା, ବହୁତ ଜାମ୍ ଥିଲା, ବହୁତ ଲୋକ ହୋଇଥିଲେ, ବହୁତ ଜାମ୍ ଥିଲା ସେଥିରୁ। କିନ୍ତୁ ସେଇଟା ବ୍ୟବସ୍ଥା ଯେ ବହୁତ ମାନେ ଦୁଇ ଘଣ୍ଟା ଲାଗିଲା ପରେ ସେଇଠୁ ଆସିଲା ବେଳେ ଲାଇନ୍ ବାନ୍ଧିକି ବହୁତ ଜାମ୍ ହୋଇଥିଲା। କିନ୍ତୁ ପାଣି ସୁବିଧା ନଥିଲା, ପାଣି ପାଇଁ ଟିକେ ମାଗିଲୁ ଯେ ପାଣି ବୋଟେ କେଉଁଠୁ ଦେଲେନି, ମାନେ ପାଣି ସ୍ପ୍ରେ ନାହିଁ କି ପାଣି ଟିକେ ଟୋପାଇ ବି ଦେଲେନି କେହି ବି, ସେଇଥିପାଇଁ ସେ ବେଶୀ ହୋଇଗଲା। ବ୍ୟବସ୍ଥା ପୁରା ଢିଲା, ବ୍ୟବସ୍ଥା ପୁରା ଢିଲା। ମନ୍ଦିର ଭଳି ଗୋଟେ ମନ୍ଦିର ସେଠି ବ୍ୟବସ୍ଥା ଏମିତି ଢିଲା ହେଉଛି, ଲୋକମାନେ କାଉଡ଼ିଆମାନେ ହଇରାଣ ହେଉ, ବହୁତ ହଇରାଣ ହେଉଛନ୍ତି। ସମସ୍ତେ କହୁଛନ୍ତି, ଡାକୁଛନ୍ତି କି ଆସୁନା ସାଙ୍ଗେ ସାଙ୍ଗେ, ଗୋଟିଏ ମାନେ କ'ଣ ଅଛି ସେଇଟା ଟେକିକି ନେଉଛନ୍ତି, ଗୋଟିଏ ମାତ୍ର ଅଛି, କେହି ବି ଆସୁନାହାନ୍ତି। ମାନେ ଗୋଟିଏ ଡାକିଲା ବେଳେ ଆଉ ଆମ୍ବୁଲାନ୍ସ ଆସିଲା ବେଳେ ଆଉ ଘଣ୍ଟାଟେ ପରେ ଆସୁଛି। ସେଠି ମୁଁ ପକେଇଲି ତାକୁ 10-20 ମିନିଟ୍, ଅଧଘଣ୍ଟା ଗୋଟେ ହେବ ଲାଗିବ, ଅଧଘଣ୍ଟା ତାକୁ ପକେଇଦେଲି ସେଠି, ମାନେ ସେମିତି ସେମିତି ବ୍ୟବସାୟ ପଡ଼ିଥିଲେ ସେଠି। କେହି ବି ଡାକିଲେ କେହି ଆସୁନା, ଡାକିଲେ ଆସିଥିଲେ ଲାଷ୍ଟ ମାନେ 10-20 ମିନିଟ୍ ପରେ ଆସିଲେ, ସେଇଟା ଏକା ସେମିତି କରୁଛନ୍ତି। କିନ୍ତୁ କିଛି ନାହିଁ, ଜିନିଷ ପତ୍ର ନାହିଁ ନେବା ପାଇଁ, କେମିତି ଟେକିକି ନେବା ପାଇଁ ନାହିଁ, ସେଇଟାକୁ ପଡ଼ିଥିଲେ 10-20 ମିନିଟ୍ ହେଲାଣି ଫିଟ୍ ପଡ଼ିଥିଲେ। ବ୍ୟବସ୍ଥା ଟିକେ ସୁଧୁରିବା ଆବଶ୍ୟକ, ବ୍ୟବସ୍ଥା ବହୁତ ସୁଧୁରିବା ଅବସ୍ଥା ଅଛି। ତାଙ୍କୁ କହିଲା ପରେ ବି ଏବେ କ'ଣ କରିଛନ୍ତି ମୁଁ ଜାଣିନି, ତାଙ୍କୁ ବହୁତ ଗହଳି ହେଇଛି ସେଠି, ସମସ୍ତେ ଗହଳି କରିଛନ୍ତି, ଦେଖିବା ତାପରେ କ'ଣ କରୁଛନ୍ତି ସେଠି। ମୁଁ ଏବେ ଇଆଡ଼େ ତ ଆସିଛି, ମୁଁ ଜାଣିନି ଏମିତି ତାପରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କାଉଡ଼ିଆ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ କ'ଣ କ'ଣ ମନ୍ଦିର ଭିତରେ କ'ଣ ସୁବିଧା କିଛି ନାହିଁ ଆଜ୍ଞା? ପାଣି ପାଇଁ ମୁଣ୍ଡ ବୁଲେଇ ଯାଇଛନ୍ତି, ପାଣି ତ କେହି ଦେଉନାହାନ୍ତି କିମ୍ବା ଗରମରେ ଆଉ ସମ୍ଭାଳିଲାନି, ମୁଣ୍ଡ ବୁଲେଇକି ପଡ଼ିଗଲେ। ମନ୍ଦିର ପ୍ରଶାସନ ସୁବିଧା କରିବାର ଆବଶ୍ୟକତା ଅଛନ୍ତି, ମନ୍ଦିର ପ୍ରଶାସନ କିଛି ବୁଝୁନାହାନ୍ତି। ସମସ୍ୟା କ'ଣ, ତା ଭିତରେ ଆପଣ କ'ଣ ଦେଖିଲେ? କି ପଡ଼ିଗଲେ ମୁଣ୍ଡ, ମାନେ ପାଣି ପାଇଁ ମୁଣ୍ଡରେ ପାଣି ଦେଇନାହାନ୍ତି କି ପାଣି ପିଇବାକୁ ଦେଇନାହାନ୍ତି, ସେଠି କିଛି ଦେଇନାହାନ୍ତି। ନିହାତି ଭାବରେ ଆମେ ତ ପ୍ରତିକ୍ରିୟା ନେଉଛେ ଯେ ଯେଉଁ କାଉଡ଼ିଆମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ଏବଂ ସେମାନଙ୍କର କହିବା କଥା ରହୁଛି ଯେ ମନ୍ଦିର ଭିତରେ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା, ଧାଡ଼ିର ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା କରିବା କଥା, ସେଥିରେ ଢିଲା ହେଉଛି, ଯାହାଫଳରେ କି ବର୍ତ୍ତମାନ ଏତେ ଘଟଣା ଘଟିଛି। ମ୍ୟାଡ଼ାମ୍ କାହିଁ ସେ ଆଏ? ବିଳାସପୁର। ମନ୍ଦିର ମେ କ୍ୟା ପ୍ରୋବ୍ଲେମ କ୍ୟା ହୁଏ? କୁଛ ନାହିଁ ହେ, ମତଲବ ଜଲ ଚଢ଼ାନେ ଯା ରହେ ଥେ ତବ ମତଲବ ଦର୍ଦ ଚାଲୁ ହୁଆ ତୋ ଫିର ଲେକେ ଆଏ ହେ ଆମ୍ବୁଲେନ୍ସ ସେ। ଅଭି ତବିୟତ କେସା ହେ? ଅଭି ଠିକ ହେ। ଡକ୍ଟର ନେ କ୍ୟା ବୋଲେ? सुई लगाया है तो ठीक हो जाएगा ऐसे करके बोले हैं। क्यों ऐसा? आपका जो मतलब खाना नहीं खाए हैं इसीलिए कि उस निंदा है, खाना नहीं खाया है 2 दिन से, अब 2 दिन से सफ़र है तो हो भी करेगा वैसे। कल रात को खाए हैं खाना तो इतना से खाए हैं, रात में नींद भी नहीं पड़ा इसीलिए ऐसे हो गया। मंदिर के अंदर व्यवस्था कैसा है? हाँ, मंदिर के अंदर व्यवस्था कैसा है? आप जाए आप देखे हैं व्यवस्था मंदिर के अंदर? व्यवस्था ठीक ठाक है, मतलब ना वो जो घुसता नहीं है उसी के बाहर में था, अंदर नहीं आए हम लोग था। हाँ, हम लोग अंदर थे, ये बाहर थे तो कैसे नहीं आ रहा करके हम दौड़ के गए हैं, फिर पुलिस को बोले हैं तो पुलिस फिर चलो ऐसा करके फिर लाए सर। हाँ, जाम हो गया था वहाँ। हाँ, इसीलिए हाँ फिर है भी, अरे लाइन लगाए हैं तो लाइन से भी आ सकते हैं जा सकते हैं, लेकिन यही है ना कि खाना नहीं खाया है कि कभी और कुछ प्रॉब्लम हो गया इसीलिए उसको चक्कर वक्कर आ रहा है। ये कितनों 5-6 जने को हो गया, वैसी चक्कर आ गया। हाँ, बाबरा में
प्रतिक्रिया नौले कावड़िया एवं तंग संपर्कियंकर सब कथा हेउची जेहेतु सेमाने पानी भार धरिक आसुछंती किंतु खाद्यपेयर टिके अभाव रहउची तेणु करी खाइबा खाए ठीक से खाई पार नहांती अनपर जदि कहबा जेहेतु मंदिर भितर जो प्रवेश द्वार कथा कह जाउची सेठी जो शृंखलित होबा कथा से शृंखलित होई पार नै जहा फळे कि एभली भाबरे से जो कावड़िया माने आसुछंती तांकर शरीर असुस्थ होउची एवं तेणु करी तुरंत आंबुलांस जोगे 5 रु 6 कावड़िया मानू वर्तमान हॉस्पिटल अणा जाए से चिकित्सा चली। कैमरा पर्सन पप्पू सह सुभाष प्रधान ओडिशा भास्कर। नो सेल नो पेमेंट क्रेडिट अप टू 50 लाख सेलिंग कंपनी रे फ्रांचाइजी आउटलेट में जोगाजोग करंतु।